Hello guys, welcome back to my fresh new vlog. ତ ଆଜି ହେଉଛି ମୋ ସାଙ୍ଗର ଏଙ୍ଗେଜମେଣ୍ଟ। ତ ଚାଲନ୍ତୁ, ସେଥିପାଇଁ ଜଲ୍ଦି ଜଲ୍ଦି ରେଡି ହେବା। ପ୍ରଥମେ ମୁଁ ଶାଢ଼ୀ ପିନ୍ଧେଇଥିଲି ଆଉ ଶାଢ଼ୀ ଆକର୍ଡିଂ ହିଁ ନେଲ୍ ପେଣ୍ଟ ଆଉ ଚୁଡ଼ି ପିନ୍ଧେଇଥିଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ତ ମୁଁ ଜଲ୍ଦି ଜଲ୍ଦି ମେକଅପ୍ କରିକି ଆସି ଯାଇଥିଲି ମୋ ସାଙ୍ଗ ଘରକୁ, କାହିଁକି ନା ଅଲରେଡି ବହୁତ ଲେଟ୍ ହେଇଯାଇଥିଲା। କିନ୍ତୁ ଏଠିକି ଆସିବା ପରେ ଜଣାପଡ଼ିଲା ଯେ ସେ ତ ଏବେ ଯାଏଁ ହିଁ ରେଡି ହେଇନି ଆଉ ମତେ ଚୁନା ଲଗାଇ ଦେଇଛି। ବାଇ ଦ we, ମୁଁ ମୋ ସେଇ ସାଙ୍ଗ ଘରକୁ ଆସିଛି ଯାହା ଘରେ ଏତେ ବଡ ମହୁଫଣା ଅଛି। ଆଉ ଆଜିର ମୋର ଫାଇନାଲ ଲୁକ୍ ତ ଆପଣ ମାନେ ଦେଖି ନାହାନ୍ତି। ତ ଏଇଟା ହଉଛି ମୋ ଫାଇନାଲ ଲୁକ୍। ଜର ଜର ଅଲତା ମାଖି ଯାଉଛ ଗୋରି, କେନକେ ବୁଲି କେତେ ତମେ ଷ୍ଟାଇଲ ମାରୁଛ। ତ ଆପଣ ମାନଙ୍କୁ ମୋ ଶାଢୀ ଆଉ ଲୁକ୍ କେମିତି ଲାଗୁଛି, ପ୍ଲିଜ କମେଣ୍ଟରେ କହିବେ। ଆମେ ଦୁଇ ଜଣ ରେଡି ହେଇ ସାରିଲା ପରେ ଆଉ ଜଣେ ସାଙ୍ଗ ଆମକୁ ଯୋଗ ଦେଇଥିଲା। ତ ଆମେ ତିନି ଜଣ ଯାକ ମିଶିକି ବାହାରି ପଡିଥିଲୁ ତାଙ୍କ ଘରକୁ। ଆଉ ତାଙ୍କ ଘରେ ପହଞ୍ଚି ଅଲରେଡି ଜିଜାଜି ଆସି ଯାଇଥିଲେ। ତ ଆମେ ଡେରି ନ କରି ଯାଇଥିଲୁ ଭାରି ଆମ ସାଙ୍ଗକୁ ଦେଖା କରିବା ପାଇଁ। କିନ୍ତୁ ଦେଖିଲା ବେଳକୁ ସେ ତ ଏବେ ଯାଏଁ ରେଡି ହେଇନଥିଲା ଆଉ ତାକୁ ମେକଅପ୍ କରିବାର ଡ୍ୟୁଟି ମୋ ଉପରେ ପଡି ଯାଇଥିଲା। ତ ମୁଁ ପୁଣି ଥରେ ଆମ ଘରକୁ ଯାଇକି ମୋ ପ୍ରଡକ୍ଟ ସବୁ ଆଣିଥିଲି ଆଉ ଜଲ୍ଦି ଜଲ୍ଦି ତାକୁ ମେକଅପ୍ କରିବାରେ ଲାଗି ପଡିଥିଲି। ଆଉ ଏମାନେ ଦୁଇ ଜଣ ତ ଏଠି ବସିକି ଏନ୍ଜୟ କରୁଥିଲେ। ତ ମୋ ସହିତ ତ କିଛି ଅନଏକ୍ସପେକ୍ଟେଡ ହିଁ ହେଇଗଲା। ତ ମତେ ଟିକେ ନର୍ଭସ ଫିଲ୍ ହେଉଥିଲା, କାହିଁକି ନା ମୁଁ ଏତେ ଲୋକଙ୍କ ଆଗରେ କେବେ ମେକଅପ୍ କରିନଥିଲି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଏବେ ମେକଅପ୍ରେ ବିଗନର୍ସ ବି। ମୁଁ ମୋ ନର୍ଭସନେସ୍ ପାଇଁ ମୋ ସାଙ୍ଗର ସ୍ପେଶାଲ ଡେରେ ତା ମେକଅପ୍ ମଧ୍ୟ ଖରାପ କରିବା ପାଇଁ ଚାହୁଁ। ସେଥିପାଇଁ ମୁଁ ତାର ଲାଇଟ୍ ମେକଅପ୍ ଆଉ ହାଲକା ଟଚ୍ ଅପ୍ ଦ୍ୱାରା ହିଁ ତା ଲୁକ୍କୁ କମ୍ପ୍ଲିଟ୍ କରିଥିଲି। ଆଉ ଏତେବେଳକୁ ମତେ ବହୁତ ଜୋରରେ ଭୋକ କରୁଥିଲା, ସେଥିପାଇଁ ଆମେ ତିନି ଜଣ ଜଲ୍ଦି ଆସିକି ଭୋଜି ଖାଇ ଦେଇଥିଲୁ। ଆଉ ଏମାନେ ଦି ଜଣ ଏଠି ନନଭେଜ ଖାଉନଥିବାରୁ ସେଥିପାଇଁ ମୁଁ ସେମାନଙ୍କୁ, ଆଉ ଆମେ ଜଲ୍ଦି ଖାଇ ଦେଇକି ଆସି ଯାଇଥିଲୁ। ଆଉ ମୁଁ ତ ତା ମେକଅପ୍ ତା ଆଉଟଫିଟ୍ ଅନୁସାରେ ହିଁ କରିଥିଲି, କିନ୍ତୁ ତା ନଣନ୍ଦ କହିଲେ କି ସେ ଲେହେଙ୍ଗାରୁ ଶାଢୀ ପିନ୍ଧିବ। ତ ପୁଣି ଥରେ ଆମେ ତାକୁ ଶାଢୀ ପିନ୍ଧେଇବାରେ ଲାଗି, କିନ୍ତୁ ତା ଶାଢୀ ତ ଲାଇଟ୍ ଥିଲା ଆଉ ତା ଅନୁସାରେ ମେକଅପ୍ ଟିକେ ଡାର୍କ ରହିଲେ ଭଲ ହେଇଥାନ୍ତା। ଆଉ ଟାଇମ୍ ନଥିଲା, ସେଥିପାଇଁ ଏଇଟା ଥିଲା ତା ଫାଇନାଲ ଲୁକ୍। ତ ଆପଣମାନଙ୍କୁ ତା ଲୁକ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଏବେ ଷ୍ଟାର୍ଟ ହେଇଗଲା ତା ରିଙ୍ଗ ସେରିମନିର ସବୁ ରିଚୁଆଲ୍ସ। ଆଉ ଏବେ ସେ ଷ୍ଟେଜ ଉପରକୁ ଯାଇଥିଲା। ଆଉ ଦୁଇ ଜଣ ଯାକ ଯୋଡି ତ ପୁରା ପରଫେକ୍ଟ ଆଉ ଦୁଇ ଜଣ ଯାକ ହାପି ମଧ୍ୟ ଥିଲେ। ଦେନ୍ ତାଙ୍କର ଷ୍ଟାର୍ଟ ହେଇଯାଇଥିଲା ଫଟୋ ସେକ୍ସନ। ଗରମରେ ତ ଆମେ ପୁରା ଇରିଟେଟ୍ ହେଇଯାଇଥିଲୁ। ତ ତାପରେ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର କେକ୍ କଟିଂ। ଆଉ ଆମେ ଦୁଇ ଜଣ ସେମାନଙ୍କୁ ବହୁତ ସାରା ବ୍ଲେସିଂ ଦେଇଥିଲୁ ଆଉ ତା ନ୍ୟୁ ଲାଇଫ ପାଇଁ ତାକୁ ବହୁତ ସାରା ୱିସେସ୍ ମଧ୍ୟ କରିଥିଲୁ। ଦେନ୍ ଆମେ ଯାଇଥିଲୁ ଷ୍ଟେଜ ଉପରକୁ ଆଉ ଜିଜାଜୀଙ୍କ ସହିତ ମିଟଅପ୍ କରି ଘରକୁ ଆସି ଯାଇଥିଲୁ। So that is it. See you in my next video. Do like, share and subscribe.